ଆଜିର ଏଇଟା 2 କେଜି ଏର କାକରା ପିଟାର ଜନ୍ତୁଣି ହେଉଛି ଅଟା କାକରାର ଜନ୍ତୁଣି ପାଣିରେ ଦେଇଛି ତେଲ, ଆପଣ ଚାହିଁବେ ତ ଘିଅ ବି ଦେବେ, ଆଉ ଚିନି, ଲୁଣ, ଆଉ ବଡ଼ ବଡ଼ ତେଜପତ୍ର, ପାନମଧୁରୀ। ମିଠା ପିଠା ତ ସେଥିପାଇଁ ଆପଣ ଏଥିରେ ତେଜପତ୍ର, ଧନିଆ ପତ୍ର ଦେଇକି ଆକୁ ଏମିତି ଜନ୍ତେଇବେ। ଜନ୍ତୁଣିଟା ସମାନ ମାପରେ ପାଣି ଦେବେ। ମୁଁ ଏଥିରେ ଇଏ ଦେଇଥିଲି ବେଲା ଅଟା, 4 ବେଲା ପାଣି ଦେବେ। 2 ବେଲା ମାନେ ଗୋଟେ ବେଲାରେ 2 ପାଣି, 2 ବେଲା ଦେଖି ଆକୁ ଏମିତି ପୁରା ଘାଣ୍ଟିବେ। ଘାଣ୍ଟିକି ଆକୁ ସିଝେଇ ଦେବେ ପୁରା। ଏଇଟା ମୋର ଗୋଟେ ପୋଡ଼ଟେ ଚେପା ଡେକ୍ଚିଟା, ଆଉ ଫ୍ଲେମ୍ଟା ରହିବ ଲୋ ଫ୍ଲେମ୍। ତାପରେ କ'ଣ କରିବେ,